ନିମାପଡ଼ାରେ ସିଦ୍ଧାର୍ଥଙ୍କ ଲୋକପ୍ରିୟତା ଏବେ ବିରୋଧୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଲାଣି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିମାପଡ଼ାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟଙ୍କ ଲୋକପ୍ରିୟତା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ଲୋକପ୍ରିୟତା କେଉଁଠି ନା କେଉଁଠି ବିରୋଧୀମାନଙ୍କୁ କଣ୍ଟା ଭଳିଆ ଲାଗୁଛି। ଆଜ୍ଞା ହଁ, ସିଦ୍ଧାର୍ଥଙ୍କ ନାମାଙ୍କନ ପତ୍ର ଦାଖଲ ହେଉ କିମ୍ବା ଘର ଘର ବୁଲି ଭୋଟ ଭିକ୍ଷା ମାଗିବା ହେଉ, ତାହା ସମ୍ପୂର୍ଣ୍ଣ ସାଇକେଲରେ ଶହ ଶହ କିଲୋମିଟର ବୁଲି ଏକ ନିଆରା ଅନ୍ଦାଜରେ ନିର୍ବାଚନ ପ୍ରଚାର କରି ସାରା ଭାରତରେ ଏବେ ଚର୍ଚ୍ଚାରେ ଅଛନ୍ତି ସିଦ୍ଧାର୍ଥ ରାଉତରାୟ। ଆଜ୍ଞା ହଁ, ନିର୍ବାଚନ ପ୍ରଚାରରେ କେଉଁଠି ବି ପଛେଇ ଯାଇନାହାନ୍ତି ସିଦ୍ଧାର୍ଥ ରାଉତରାୟ। ନିମାପଡ଼ାରେ ବିଭିନ୍ନ ଜାଗାରେ ରୋଡ୍ ସହିତ ନିଆରା ଢଙ୍ଗରେ ଭୋଟ ଭିକ୍ଷା କରୁଛନ୍ତି ସିଦ୍ଧାର୍ଥ ରାଉତରାୟ। ଆଜ୍ଞା ହଁ, ହଜାର ହଜାର ସମର୍ଥକ ଏବେ ସିଦ୍ଧାର୍ଥକୁ ପାଛୋଟି ନେଇଛନ୍ତି ନିମାପଡ଼ାବାସୀ। ଆଜ୍ଞା ହଁ, ବିଗତ ଦିନରେ ନିମାପଡ଼ାରେ ରାଜନୀତିକୁ ନେଇ ଚଳିତ ଇଲେକ୍ସନ ରାଜନୀତି ସରଗରମ ଥିଲାବେଳେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ ଛକ୍କା ମାରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ଜଣାପଡ଼ିନାହିଁ ନିମାପଡ଼ାବାସୀ ଏପର୍ଯ୍ୟନ୍ତ କାହାକୁ ଚୟନ କରିବେ। କେଉଁଠି ନା କେଉଁଠି ସମୀର ଦାସଙ୍କ ଟିକେଟ୍ କଟିବା ପରେ ବିଜେଡି ନିମାପଡ଼ାରେ ଦୁର୍ବଳ ହୋଇପଡ଼ିଛି ଏବଂ ନିମାପଡ଼ାରେ ସମୀର ଦାସଙ୍କ ସମର୍ଥକମାନେ ଭାରତୀୟ ଜନତା ପାର୍ଟିରେ କିଛି ଦିନ ତଳେ ଯୋଗ ଦେଇଥିଲେ। ଏହାପରେ ସମୀର ଦାସଙ୍କ ସମର୍ଥକ କ'ଣ କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟଙ୍କୁ ସମର୍ଥନ କରିବେ କି? ଆଜ୍ଞା ହଁ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ମହୋଦୟ ମଧ୍ୟ କିଛି କମ୍ରେ ନାହାନ୍ତି। ଏଥିପାଇଁ ସାଧାରଣ ଜନତା ଏବେ ଟୁପୁର ଟାପୁର ହେଉଛନ୍ତି କି ଏଥର ନିମାପଡ଼ାରେ ହେବ ତ୍ରିମୁଖୀ ଲଢ଼େଇ। ତାକୁ ସାହାଯ୍ୟ କରୁଛି ତାଙ୍କର ସାଇକେଲରେ ବୁଲି ଭୋଟ ଭିକ୍ଷା କରିବା। ଆଜ୍ଞା ହଁ, ଗାଁ ଗାଁ ବୁଲି ସମ୍ମିଳନୀ କରି ଲୋକମାନଙ୍କୁ ଏକଜୁଟ କରି ବୁଝାଉଛନ୍ତି କେମିତି ନିମାପଡ଼ାର ଭବିଷ୍ୟତକୁ ଗଢ଼ି ତୋଳିବେ ସିଦ୍ଧାର୍ଥ। ଆଜ୍ଞା ହଁ, ସାଧାରଣତଃ ମୁଦ୍ଦାକୁ ନେଇ ଓହ୍ଲେଇଛନ୍ତି ସିଦ୍ଧାର୍ଥ। ଏବେ ତାଙ୍କ କଥା ଅନୁଯାୟୀ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି କେମିତି ଯୁବ ନିଯୁକ୍ତିକୁ ପ୍ରାଧାନ୍ୟ ଦେବେ ଏବଂ ଚାଷରୁ କେମିତି ଲକ୍ଷାଧିକ ଟଙ୍କା ନିମାପଡ଼ାବାସୀ କମେଇବେ, ତାହା ହେଉଛି ତାଙ୍କର ମୁଖ୍ୟ ମୁଦ୍ଦା। ଏପରି ଆଜେଣ୍ଡାକୁ ନେଇ ସିଦ୍ଧାର୍ଥ ନିର୍ବାଚନ ବୈତରଣୀ ପାର କରିପାରିବେ କି ନାହିଁ, ଏହା କେବଳ ଦେଖିବାକୁ ବାକି ରହିଲା। କେଉଁଠି ନା କେଉଁଠି ନିମାପଡ଼ାବାସୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏପଟେ ସିଦ୍ଧାର୍ଥ ରାଉତରାୟ ଏକ ସ୍ୱଚ୍ଛ ରାଜନୀତି କରିବାକୁ ଚାହୁଁଥିଲା ବେଳେ ସେପଟେ ଜନତା ପାର୍ଟିର ବିଧାୟକ ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ମଧ୍ୟ କିଛି କମ୍ ନିର୍ବାଚନ ଶକ୍ତି ପ୍ରଦର୍ଶନରେ ନାହାନ୍ତି। ପରବର୍ତ୍ତୀ ସମୟରେ ଯଦି ବିଜେଡି ପ୍ରାର୍ଥୀ ଦିଲୀପଙ୍କ କଥା କହିବା, ସେ ମଧ୍ୟ କୌଣସି ଦୌଡ଼ରେ ପଛରେ ନାହାନ୍ତି। ଏବେ ନିମାପଡ଼ାବାସୀଙ୍କ ପାଇଁ ଦ୍ୱନ୍ଦ୍ୱ ପାଲଟି ଯାଇଛନ୍ତି ଏଇ ତିନି ନେତା। କେଉଁଠି ନା କେଉଁଠି ନିମାପଡ଼ାବାସୀ ଏଥର ଚିନ୍ତାରେ ପଡ଼ିଯାଇଛନ୍ତି, କାହାକୁ କରିବେ ନିମାପଡ଼ାର ଭବିଷ୍ୟତ ବିଧାୟକ। ଆଜ୍ଞା ହଁ, ଯିଏ ହେବ ବିଧାୟକ, ସିଏ ଧରିବ ନିମାପଡ଼ାର ମଙ୍ଗ ଏବଂ ନିମାପଡ଼ାର ବିକାଶ ପାଇଁ କାମ କରିବ, ଏହା ହିଁ ଅଛି ସାଧାରଣ ଜନତାଙ୍କ ପ୍ରତିକ୍ରିୟା। କିନ୍ତୁ ସିଦ୍ଧାର୍ଥ ରାଉତରାୟଙ୍କ ପକ୍ଷରେ ଯଦି ଦେଖିବା, ସବୁଠୁ ଆଗରେ ନିର୍ବାଚନ ପ୍ରଚାର କରି କରି ଏବଂ ଏପର୍ଯ୍ୟନ୍ତ ସାଇକେଲରେ ବୁଲି ସାରା ଭାରତରେ ଚର୍ଚ୍ଚା ସାଉଁଟି ସାରିଲେଣି ସିଦ୍ଧାର୍ଥ। ଖାଲି ଦେଖିବାକୁ ଅପେକ୍ଷା ବାକି ରହିଲା, ସାରା ଭାରତର ଚର୍ଚ୍ଚା ପାଲଟିଥିବା ସିଦ୍ଧାର୍ଥ ନିମାପଡ଼ାରେ ବିଜୟର ପତାକା ଉଡ଼େଇ ପାରୁଛନ୍ତି କି ନାହିଁ।